ଏଥର ସମସ୍ତଙ୍କୁ ମିଳିବ। କିନ୍ତୁ ଦର୍ଶକ ବନ୍ଧୁ ଏବେ 400 ଟଙ୍କା ଭତ୍ତା ବଢ଼ାଇଛନ୍ତି। ତେବେ ଏଇ ଜୁନ୍ ମାସରୁ ନୂଆ ବର୍ଦ୍ଧିତ ଭତ୍ତା ଲାଗୁ ହେବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଅପଡେଟ୍ ଆସିଲା ଭତ୍ତା ବୃଦ୍ଧିକୁ ନେଇ, ଯାହା ଆପଣଙ୍କୁ ଜଣାଇବି। ତେବେ ଏହି ବର୍ଦ୍ଧିତ ଭତ୍ତା ଯେଉଁମାନେ ପାଇବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ କିଛି ଜାଣିପାରିବେ। ତାପରେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୂର୍ବରୁ କେତେ ଟଙ୍କା ପାଉଥିଲେ, ଏବେ ନୂଆ ଭତ୍ତା କେତେ ଟଙ୍କା ପାଇବେ, ଆମେ ଆପଣଙ୍କୁ ସବୁ କିଛି କହିବୁ। ଏବେ ଏକ ଅପଡେଟ୍ ଆସିଛି। ଟ୍ୱିଟର ଆମର SSEPD ଅଫିସିଆଲ ୱେବସାଇଟରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଦେଖନ୍ତୁ କ'ଣ ରହିଛି। ମଧୁବାବୁ ପେନସନ ଯୋଜନା ଓ ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଅଧୀନରେ ଭତ୍ତା ପାଉଥିବା ସମସ୍ତ ହିତାଧିକାରୀମାନଙ୍କୁ ଚଳିତ ଜୁନ୍ ମାସରେ ସେମାନଙ୍କ ମାସିକ ଭତ୍ତାରାଶି ସହ ଅତିରିକ୍ତ 400 ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ। ତାହା ମଧୁବାବୁ ପେନସନ ଯୋଜନା ହେଉ ବା ଜାତୀୟ ସାମାଜିକ ସହାୟତା, ମାନେ ଯେଉଁମାନେ ଟୋଟାଲ ଉପରେ ପେନସନ ପାଉଛନ୍ତି, ପୂର୍ବରୁ 1000 ପାଉଥିଲେ, ତେବେ ସେଇ 1000ଟା ହୋଇଗଲା 400 ଟଙ୍କା ବଢ଼ି 1400 ଟଙ୍କା ହେଲା। ଯେଉଁମାନଙ୍କର 80 ବର୍ଷର ଉର୍ଦ୍ଧ୍ୱ ସେମାନଙ୍କୁ ତ 3000 ଟଙ୍କାର ଏବେ ମିଳିସାରିଛି। କିନ୍ତୁ ନିର୍ବାଚନ ପୂର୍ବରୁ ସରକାର ଏହା କହିଥିଲେ ସମସ୍ତଙ୍କୁ ମିଳିବ ବୋଲି 3000 ଟଙ୍କା। ଯେଉଁମାନେ 1000 ଟଙ୍କା ପାଉଥିଲେ ସେମାନଙ୍କୁ ଜୁନ୍ ମାସରେ ବର୍ଦ୍ଧିତ ଭତ୍ତା ହୋଇ 400 ଟଙ୍କା ବଢ଼ି ସେମାନେ 1400 ଟଙ୍କା ପାଇବେ। ତେବେ ଆପଣମାନେ ତ ଜାଣିଲେ ଖୁସି ଖବର।